ଏକ ଟଙ୍କାରେ ମିଳିବ 1 GB ଡାଟା, ଜିଓକୁ କଡ଼ା ଟକ୍କର ଦେବାକୁ ଆଗକୁ ଆସିଲା ଏହି ନୂଆ କମ୍ପାନୀ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର, ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସିଲେଣ୍ଟ କୁଆ ଟ୍ୟୁଟୋରିଆଲ ଲଗ୍ନ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି ଜିଓକୁ କଡ଼ା ଟକ୍କର ଦେବା ପାଇଁ ଗୋଟିଏ କମ୍ପାନୀ ଆସିଯାଇଛି, ଯିଏକି 1 ଟଙ୍କାରେ 1 GB ଡାଟା ଦେଉଛି। ତ ଫ୍ରେଣ୍ଡସ୍, ପ୍ରକୃତରେ କ'ଣ ଇଏ ଜିଓକୁ ଟକ୍କର ଦେଇପାରିବ, ଯିଏକି 1 ଟଙ୍କାରେ 1 GB ଡାଟା ଦେଉଛି, ତେବେ ସେ କମ୍ପାନୀର ନାଁ କ'ଣ, ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ କେତେ ସତ୍ୟତା ରହିଛି ଯେଉଁଥିରେ କି ଆପଣଙ୍କୁ 1 ଟଙ୍କାରେ 1 GB ଡାଟା ମିଳିବ ବୋଲି ଏହି କମ୍ପାନୀ ଦାବି କରୁଛି, ତେବେ ଏହି କମ୍ପାନୀର ନାଁ କ'ଣ, ସିଏ ସତରେ 1 ଟଙ୍କାରେ 1 GB ଡାଟା ଦେଉଛି କି ନାହିଁ, ବର୍ତ୍ତମାନ ସେ ସେବା କେଉଁଠି ମିଳୁଛି, ସବୁକିଛି ଡିଟେଲ୍ସରେ ଆପଣ ଜାଣିପାରିବେ ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋବାଇଲ ଟାରିଫ ମୂଲ୍ୟ ବଢ଼ାଇବା ପୂର୍ବରୁ ରିଲାଏନ୍ସ ଜିଓ ଶସ୍ତା ପ୍ଲାନ୍ ଦ୍ୱାରା ଗ୍ରାହକଙ୍କୁ ଆକୃଷ୍ଟ କରିଥିଲା। ରିଲାଏନ୍ସ ଜିଓ ଲଞ୍ଚ ହେବା ପରେ ଲୋଭନୀୟ ଅଫର୍ ଦେଇ ଅନ୍ୟ ଟେଲିକମ୍ କମ୍ପାନୀଙ୍କ ପାଖରୁ ବହୁ ସଂଖ୍ୟାରେ ଗ୍ରାହକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଫଳ ହୋଇଥିଲା। କିଛି ଦିନ ତଳେ ଜିଓ ନିଜର ଟାରିଫ ମୂଲ୍ୟରେ ଦର ବୃଦ୍ଧି କରିଥିଲା। ଆପଣମାନେ ସମସ୍ତେ ଜାଣିଥିବେ କି 399 ରିଚାର୍ଜ ଆପଣ କରୁଥିଲେ, ଯେଉଁଥିରେ କି ବର୍ତ୍ତମାନ ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ୁଛି 555, ଆଉ 150 ରିଚାର୍ଜ ଯେଉଁଟାକି ବର୍ତ୍ତମାନ ଆପଣଙ୍କୁ କରିବା ପାଇଁ ପଡ଼ୁଛି 199 ଟଙ୍କା। ମୂଲ୍ୟ ବଢ଼ିଥିବା ବେଳେ ଡାଟା ମଧ୍ୟ ବଢ଼ିଥିଲା। ଏବେ କିନ୍ତୁ ଜିଓକୁ କଡ଼ା ଟକ୍କର ଦେବା ପାଇଁ ବାଙ୍ଗାଲୋରରେ ଏକ ଷ୍ଟାର୍ଟଅପ୍ କମ୍ପାନୀ ଅଣ୍ଟା ଭିଡ଼ିଛି। ଏହି କମ୍ପାନୀର ନାଁ ହେଉଛି ୱାଇଫାଇ ଡବା। ତ ଫ୍ରେଣ୍ଡସ୍, ୱାଇଫାଇ ଡବା ନାମକ ଏକ କମ୍ପାନୀ ଯିଏକି ବର୍ତ୍ତମାନ ଜିଓକୁ ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଛି। ତ ଫ୍ରେଣ୍ଡସ୍, ତେବେ ଇଏ କ'ଣ ସର୍ଭିସ୍ ଆପଣଙ୍କୁ ଦେଉଛି ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏହି କମ୍ପାନୀ 2017 ଆରମ୍ଭ ହୋଇଥିବା ବେଳେ ଏବେ 1 ଟଙ୍କାରେ 1 GB ଡାଟା ଅଫର୍ ଲଞ୍ଚ କରିଛି। ଜିଓଠାରୁ 360 ଗୁଣ କମ୍ ମୂଲ୍ୟରେ ଏହି କମ୍ପାନୀ ଡାଟା ଦେଉଥିବାର ଦାବି କରିଛି। ତ ଫ୍ରେଣ୍ଡସ୍, ୱାଇଫାଇ ଡବାର କହିବା ମୁତାବକ କୌଣସି ତୃତୀୟ ପକ୍ଷ ହାର୍ଡ଼ୱେୟାର ବା ସଫ୍ଟୱେୟାର ବ୍ୟବହାର କରୁନଥିବା ଲୋକଙ୍କୁ କମ୍ ମୂଲ୍ୟରେ ଅଧିକ ଡାଟା ଦିଆଯାଉଛି। ୱାଇଫାଇ ଡବା ପକ୍ଷରୁ 3 ପ୍ଲାନ୍ ବାବଦରେ ଘୋଷଣା କରାଯାଇଛି। ପ୍ରଥମେ ପ୍ଲାନ୍ରେ 1 ଟଙ୍କାରେ 1 GB ଡାଟା ମିଳୁଥିବା ବେଳେ ଦ୍ୱିତୀୟ ପ୍ଲାନ୍ରେ 10 ଟଙ୍କାରେ 5 GB ଡାଟା, ତୃତୀୟ ପ୍ଲାନ୍ରେ 20 ଟଙ୍କାରେ 10 GB ଡାଟା ମିଳୁଛି। ସବୁ ପ୍ଲାନ୍ର ବୈଧତା 24 ଘଣ୍ଟା ରହିଛି। ବର୍ତ୍ତମାନ ପାଇଁ କେବଳ ବାଙ୍ଗାଲୋରରେ ଏହି ସେବା ଉପଲବ୍ଧ ରହିଛି। ବହୁତ ଶୀଘ୍ର ଏଇଟା ଆମ ଅଲ୍ ଇଣ୍ଡିଆରେ ବି ଆଭେଲେବୁଲ୍ ହୋଇଯିବ। ତ ଫ୍ରେଣ୍ଡସ୍, ଜାଣିଲେ ଯେ ୱାଇଫାଇ ଡବା ନାମକ ଏକ କମ୍ପାନୀ ଯିଏକି ଜିଓକୁ ଟକ୍କର ଦେବା ପାଇଁ ଆସିଛି, ଆପଣଙ୍କୁ 1 ଟଙ୍କାରେ 1 GB ଡାଟା ପ୍ରୋଭାଇଡ଼ କରିବ। ତ ଫ୍ରେଣ୍ଡସ୍, କିନ୍ତୁ ଆପଣମାନଙ୍କୁ କହି ରଖୁଛୁ କି ୱାଇଫାଇ ଡବା ଇଏ କୌଣସି ସେଲୁଲାର ନେଟୱାର୍କ ନୁହେଁ, ଯିଏକି ଆପଣଙ୍କୁ ସିମ୍ ପ୍ରୋଭାଇଡ଼ କରୁଛି, ଯେଉଁଥିରେ କି ଆପଣ ସିମ୍ ପକାଇବେ 1 ଟଙ୍କାରେ 1 GB ଡାଟା ପାଇପାରିବେ। ତ ଫ୍ରେଣ୍ଡସ୍, ୱାଇଫାଇ ଡବା ହେଉଛି ଗୋଟେ ହଟ୍ସ୍ପଟ୍, ଯେଉଁଥିରେ କି ଆପଣ କନେକ୍ଟ ହେଇ ଇଣ୍ଟରନେଟ୍ ଚଲାଇ ପାରିବେ। ଆଉ ଆପଣ ସେଇଟାକୁ କେମିତି ୟୁଜ୍ କରିବେ, ନା ସେଟା କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବ, ଆପଣ ସେଠିକି ଯିବାକୁ ପଡ଼ିବ, ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ, ତ ଟଙ୍କାଟେ ଦେଲେ ଆପଣ 1 GB ଡାଟା ୟୁଜ୍ କରିପାରିବେ। ଏଇଟା ବର୍ତ୍ତମାନ ବାଙ୍ଗାଲୋରରେ ବର୍ତ୍ତମାନ ସେଇଟା ଆଭେଲେବୁଲ୍ ଅଛି, ତାପରେ ସେଇଟା ଅଲ୍ ଇଣ୍ଡିଆରେ କାମ ହେବ ବୋଲି ସିଏ କହୁଛି। କିନ୍ତୁ ଜିଓକୁ ଟକ୍କର ଦେବା ଭଳି ଇଏ କିଛି ବି କାମ ସେମିତି କରୁନାହିଁ, କିନ୍ତୁ ଦାବି କରୁଛି ଜିଓକୁ ଟକ୍କର ଦେଉଛି ବୋଲି, କିନ୍ତୁ ସିଏ ଜିଓକୁ କିଛି ବି ଟକ୍କର ଦେଉନାହିଁ। କାହିଁକି, କାରଣ ସିଏ ତ ହେଉଛି ଗୋଟେ ହଟ୍ସ୍ପଟ୍, ଆଉ ଜିଓ ହେଉଛି ଗୋଟେ ଟେଲିକମ୍ ନେଟୱାର୍କ। ତ ବାସ୍ ଏଇ ରହିଛି ଏମାନଙ୍କ ଭିତରେ ଡିଫରେନ୍ସ। ଯଦି ଆପଣ ୱାଇଫାଇ ଡବାରେ ଇଣ୍ଟରନେଟ୍ ଚଲାଇବା ପାଇଁ ଚାହୁଁଛନ୍ତି, ତେବେ ସେ ପର୍ଟିକୁଲାର ଜାଗାକୁ ଯିବା ପାଇଁ ପଡ଼ିବ ଯେଉଁଠିକି ତା'ର ହଟ୍ସ୍ପଟ୍ ରହିଛି, ତା'ପରେ ଆପଣ ସେଇ ଏରିଆ ଭିତରେ ରହିଲେ ଆପଣ ଇଣ୍ଟରନେଟ୍ ୟୁଜ୍ କରିପାରିବେ, ଯେମିତି ଆପଣ ହଟ୍ସ୍ପଟ୍ ୟୁଜ୍ କରିଥାନ୍ତି। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା ଇନଫର୍ମେସନ୍ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା, ଯେ କି ୱାଇଫାଇ ଡବା ନାମକ ଏକ କମ୍ପାନୀ ବର୍ତ୍ତମାନ ଚହଳ ସୃଷ୍ଟି କରିଛି କି 1 ଟଙ୍କାରେ 1 GB ଡାଟା ମିଳିବ। ବହୁତ ସାରା ସେ ଖାଲି ଡେଙ୍ଗୁରା ପିଡ଼ୁଛି କି ବର୍ତ୍ତମାନ 1 GB 1 ଟଙ୍କାରେ 1 GB ଡାଟା ନେଇଯାଉ, କିନ୍ତୁ ସେ ଜାଣିପାରୁନି କି ଜିଓ ହେଉଛି ଗୋଟେ ସେଲୁଲାର ନେଟୱାର୍କ କମ୍ପାନୀ, ଇଏ ହେଉଛି ଗୋଟେ ଡବା କମ୍ପାନୀ, ୱାଇଫାଇ ଡବା ବାସ୍ ହଟ୍ସ୍ପଟ୍ କମ୍ପାନୀ। ତେଣୁ ଇଏ ହେଉଛି ଗୋଟେ ହଟ୍ସ୍ପଟ୍, ଆଉ ସିଏ ହେଉଛି ଗୋଟେ ମୋବାଇଲ୍ ନେଟୱାର୍କ କମ୍ପାନୀ। ତେଣୁ ବାସ୍ ଦେଖାଯାଉ କ'ଣ ହେଉଛି ଏମାନଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା, ଆଉ କିଏ ଜିତୁଛି, ଜିଓ ନା ୱାଇଫାଇ ଡବା। ତ ଫ୍ରେଣ୍ଡସ୍, ବାସ୍ ଭିଡ଼ିଓ ଥିଲା ଏତିକି। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନେତା ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର୍ କରିଜଣେବେ, ଆଉ ଯଦି ବେଶୀ ପସନ୍ଦ ଆସିଥାଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବି କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାଉ ଏମିତି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ, ଟିଲ୍ ଦେନ୍ ଟେକ୍ କେୟାର୍ ଆଣ୍ଡ ବାଏ, ହାଭ୍ ଏ ଗୁଡ୍ ଡେ।